ଜୟ ଜଗନ୍ନାଥ। ଆଜି ଆସନ୍ତୁ ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା। ଓଡ଼ିଶାର ପବିତ୍ର ମାଟିରେ ଏମିତି ଏକ ଶୈବପୀଠ ରହିଛି ଯାହାର ପ୍ରତ୍ୟେକ ପଥର ଭିତରେ ଲୁଚି ରହିଛି ଏକ କାହାଣୀ। କିନ୍ତୁ ଭଦ୍ରକ ଜିଲ୍ଲାର ବୈତରଣୀ ନଦୀ କୂଳରେ ଥିବା ଆରଡ଼ି ଧାମର କାହାଣୀ ଟିକେ ଭିନ୍ନ। ଏଠାରେ ଅଛନ୍ତି ବାବା ଆଖଣ୍ଡଳମଣି। କୁହାଯାଏ ମାଟି ତଳେ ଲୁଚି ରହିଥିବା ଏକ ଦିବ୍ୟ ଶିବ ବିଗ୍ରହ, ଏକ ରହସ୍ୟମୟ ସ୍ୱପ୍ନାଦେଶ ଏବଂ ତାପରେ ଆରମ୍ଭ ହୋଇଥିବା ଏକ ବିଚିତ୍ର ପରମ୍ପରା। ଏସବୁ ମିଶି ତିଆରି କରିଛି ଆରଡ଼ିର ଅଦ୍ଭୁତ ଇତିହାସ। କେବେ ପ୍ରକୃତରେ କିପରି ଆବିର୍ଭାବ ହୋଇଥିଲେ ବାବା ଆଖଣ୍ଡଳମଣି? ଆରଡ଼ି ଧାମ ବୈତରଣୀ ନଦୀ କୂଳରେ ଅବସ୍ଥିତ। ସକାଳ ସୂର୍ଯ୍ୟକିରଣ ଯେତେବେଳେ ନଦୀ ଉପରେ ପଡ଼େ, ଚାରିଆଡ଼େ ଏକ ଅଦ୍ଭୁତ ଶାନ୍ତି ଅନୁଭୂତ ହୁଏ। ନଦୀର ମୃଦୁ ତରଙ୍ଗ, ମନ୍ଦିରର ଘଣ୍ଟି ଧ୍ୱନି, ଧୂପ, ଦୀପ ଓ ସୁଗନ୍ଧ ସବୁକିଛି ମିଶି ଆରଡ଼ିକୁ ଏକ ଆଧ୍ୟାତ୍ମିକ ପରିବେଶ ଦେଇଥାଏ। ଭଦ୍ରକ ଜିଲ୍ଲାର ପ୍ରଶାସନ ଆରଡ଼ିର ବାବା ଆଖଣ୍ଡଳମଣି ପୀଠକୁ ଏକ ପ୍ରମୁଖ ଧାର୍ମିକ ପର୍ଯ୍ୟଟନ ସ୍ଥଳ ଭାବେ ଉଲ୍ଲେଖ କରିଛି। କିନ୍ତୁ ଏହି ଧାମର ମୂଳ କାହାଣୀ ଆମକୁ ନେଇଯାଏ ଅନେକ ବର୍ଷ ପଛକୁ। ଆଜିର ଆରଡ଼ିକୁ କଳ୍ପନା କରନ୍ତୁ ନାହିଁ, କଳ୍ପନା କରନ୍ତୁ ଏକ ପ୍ରାଚୀନ ସମୟର ଆରଡ଼ିକୁ। ଚାରିଆଡ଼େ ଥିଲା ଗଛଲତା, ଜଙ୍ଗଲ ଓ ନଦୀକୂଳର ପ୍ରାକୃତିକ ପରିବେଶ। ଲୋକବିଶ୍ୱାସ ଅନୁସାରେ ଏହି ସମୟରେ ଏହି ଅଞ୍ଚଳରେ ଏକ ଦିବ୍ୟ ଶକ୍ତିର ଉପସ୍ଥିତି ଥିଲା। କିନ୍ତୁ ସେହି ଶକ୍ତି କେଉଁଠି କାହାକୁ ଦେଖା ଯାଉନଥିଲା। କେହି ଜାଣିପାରୁନଥିଲେ ଯେ ମାଟି ତଳେ କ'ଣ ଲୁଚି ରହିଛି। କିମ୍ବଦନ୍ତୀ ଅନୁସାରେ ଏହି ସମୟରେ ରାଜା ନୀଳାଦ୍ରି ସାହାପାତ୍ରଙ୍କୁ ଏକ ଅଦ୍ଭୁତ ସ୍ୱପ୍ନ ହୋଇଥିଲା। ସ୍ୱପ୍ନରେ ଏକ ଦିବ୍ୟ ଆଲୋକ, ଆଉ ସେହି ଆଲୋକ ମଧ୍ୟରେ ଶିବଙ୍କ ଦିବ୍ୟ ସ୍ୱରୂପ କୁହାଯାଏ। ସ୍ୱପ୍ନରେ ତାଙ୍କୁ ଏକ ସ୍ଥାନ ବିଷୟରେ ସୂଚନା ଦିଆଯାଇଥିଲା। ସେଠାରେ ମାଟି ତଳେ ଏକ କଳା ମୁଗୁନି ପଥରର ଦିବ୍ୟ ବିଗ୍ରହ ରହିଛି। ସ୍ୱପ୍ନ ଭାଙ୍ଗିବା ପରେ ରାଜାଙ୍କ ମନରେ ଏକ ପ୍ରଶ୍ନ ଉଠିଲା, ଏହା କେବଳ ସ୍ୱପ୍ନ ନଥିଲା ନା ମହାଦେବଙ୍କ ଆଦେଶ? ସ୍ୱପ୍ନାଦେଶକୁ ଗୁରୁତ୍ୱ ଦେଇ ସେହି ସ୍ଥାନରେ ମାଟି ଖୋଳିବା ଆରମ୍ଭ ହେଲା। ଗୋଟିଏ ପରେ ଗୋଟିଏ ମାଟିର ସ୍ତର ହଟିଲା। ସମସ୍ତଙ୍କ ଆଖି ସେହି ସ୍ଥାନ ଉପରେ ପଡ଼ିଲା। ହଠାତ୍ ମାଟି ତଳୁ ଦେଖାଗଲା ଏକ କଳା ପଥର। ଆଉ ଧୀରେ ଧୀରେ ସ୍ପଷ୍ଟ ହେଲା ଯେ ଏହା ଏକ ଶିବ ବିଗ୍ରହ। ଏହି ଘଟଣାକୁ ଆରଡ଼ି ଧାମର ଆଖଣ୍ଡଳମଣି ନାମକ ଆବିର୍ଭାବର ମୁଖ୍ୟ ଲୋକକଥା ଭାବେ ଆଜି ମଧ୍ୟ କୁହାଯାଏ। ଏହି ମୁହୂର୍ତ୍ତରୁ ଏହି ସ୍ଥାନ ପବିତ୍ର ହୋଇଗଲା। ଲୋକମାନେ ଏହି ଦିବ୍ୟ ଶିବ ବିଗ୍ରହକୁ ଭକ୍ତିର ସହ ପୂଜା କରିବା ଆରମ୍ଭ କଲେ। କ୍ରମେ ଏହି ଦେବତାଙ୍କ ନାମ ପ୍ରଚାରିତ ହେଲା, ବାବା ଆଖଣ୍ଡଳମଣି। ଏହାପରେ ଆରଡ଼ି ଧାମ ଧୀରେ ଧୀରେ ଏକ ପ୍ରମୁଖ ଶୈବ ତୀର୍ଥକ୍ଷେତ୍ରରେ ପରିଣତ ହେଲା। ବିଗ୍ରହ ଆବିର୍ଭାବ ପରେ ତାଙ୍କ ପାଇଁ ଏକ ପବିତ୍ର ମନ୍ଦିର ନିର୍ମାଣର ପରମ୍ପରା ଆରମ୍ଭ ହେଲା। ସମୟ ସହିତ ମନ୍ଦିରର ବିକାଶ ହେଲା। ପଥରର କାରୁକାର୍ଯ୍ୟ, ମନ୍ଦିରର ଶୈଳୀ ଓ ଧାର୍ମିକ ପରମ୍ପରା ଏହି ପୀଠକୁ ଏକ ବିଶେଷ ପରିଚୟ ଦେଲା। ଆଜି ମଧ୍ୟ ମନ୍ଦିର ପରିସରରେ ପ୍ରାଚୀନତାର ଛାପ ଦେଖିବାକୁ ମିଳେ। ଆଖଣ୍ଡଳମଣି ନାମ ଭକ୍ତମାନଙ୍କ ମନରେ ଏକ ଗଭୀର ସ୍ଥାନ ସୃଷ୍ଟି କରିଛି। ଭକ୍ତମାନେ ବାବାଙ୍କୁ ନିଜର ଦୁଃଖ, ଅସୁବିଧା ଓ ମନସ୍କାମନା କହି ପ୍ରାର୍ଥନା କରନ୍ତି। କାହା ପାଇଁ ବାବା ହେଉଛନ୍ତି ଆଶା, କାହା ପାଇଁ ଶକ୍ତି, ଆଉ କାହା ପାଇଁ ଜୀବନର ଶେଷ ଭରସା। ସେହି ଭକ୍ତି ହିଁ ଆରଡ଼ିକୁ ଆଜି ମଧ୍ୟ ଜୀବନ୍ତ ରଖିଛି। ଆଖଣ୍ଡଳମଣିଙ୍କ ପୂଜା ପରମ୍ପରାରେ ଘର୍ଷଣା ଏକ ବିଶେଷ ଆକର୍ଷଣ। କ୍ଷୀର, ଦହି, କଦଳୀ, ନଡ଼ିଆ, ମହୁ, ଗୁଡ଼ ଓ ଘିଅ ଆଦି ଦ୍ରବ୍ୟରେ ଶିବଲିଙ୍ଗ ଅଭିଷେକ କରାଯାଏ। ଅନେକ ଭକ୍ତ ନିଜ ହାତରେ ବାବାଙ୍କୁ ଏହି ଅଭିଷେକ କରିବାର ସୁଯୋଗ ପାଇବାକୁ ଚାହାନ୍ତି। ଏହି ପୂଜା ପରମ୍ପରା କେବଳ ଏକ ନୀତି ନୁହେଁ, ଭକ୍ତଙ୍କ ପାଇଁ ଏହା ହେଉଛି ନିଜକୁ ମହାଦେବଙ୍କ ଶରଣରେ ସମର୍ପଣ କରିବାର ଏକ ମାଧ୍ୟମ। ଆରଡ଼ି ଧାମରେ ସୌନ୍ଦର୍ଯ୍ୟରେ ବୈତରଣୀ ନଦୀର ଭୂମିକା ଅତ୍ୟନ୍ତ ବଡ଼। ସକାଳରେ ନଦୀ
ସନ୍ଧ୍ୟାର ଲାଲ ସୂର୍ଯ୍ୟ ଆଉ ମନ୍ଦିରର ଘଣ୍ଟି ଧ୍ୱନି, ଏହି ତିନୋଟି ମିଶି ଆରଡ଼ିର ଏକ ଅଲଗା ପରିଚୟ ସୃଷ୍ଟି କରେ। ଭକ୍ତମାନେ ନଦୀ କୂଳରେ ଆସି ପବିତ୍ର ସ୍ନାନ କରିବା ପରେ ବାବାଙ୍କ ଦର୍ଶନ କରନ୍ତି। ଏବେ ଆସନ୍ତୁ ଜାଣିବା ଆରଡ଼ିର ପ୍ରଥମ ରହସ୍ୟ ମାଟି ତଳେ ଶିବ ବିଗ୍ରହ କାହିଁକି ଥିଲା। ଏହାର ନିଶ୍ଚିତ ଐତିହାସିକ ଉତ୍ତର ଆମ ପାଖରେ ନାହିଁ, କିନ୍ତୁ ଲୋକବିଶ୍ୱାସ କହେ ଏହା ମହାଦେବଙ୍କ ନିଜସ୍ୱ ଇଚ୍ଛା ଥିଲା। ସେ ନିଜେ ନିଜର ଧାମ ପାଇଁ ସ୍ଥାନ ବାଛିଥିଲେ। ଏହି ବିଶ୍ୱାସ ହିଁ ଆଜି ମଧ୍ୟ ଭକ୍ତଙ୍କ ମନରେ ଆରଡ଼ିକୁ ଏକ ଦିବ୍ୟ ଧାମରେ ପରିଣତ କରିଛି। ଆଖଣ୍ଡଳମଣିକୁ ନେଇ ଆଉ ଏକ ପୁରୁଣା ଲୋକବିଶ୍ୱାସ ରହିଛି। ସାପ କାମୁଡ଼ିଥିବା ବ୍ୟକ୍ତିଙ୍କୁ ଆଖଣ୍ଡଳମଣିଙ୍କ ମନ୍ଦିରକୁ ଆଣିଲେ ସେ ସୁସ୍ଥ ହୋଇଯାଇଥାଏ ବୋଲି ପୁରୁଣା ସମୟରେ ଲୋକବିଶ୍ୱାସ ହେଉଥିଲା। ଏହା ଏକ ଲୋକବିଶ୍ୱାସ ମାତ୍ର। ଆଧୁନିକ ଚିକିତ୍ସା ଦୃଷ୍ଟିରୁ ସାପ କାମୁଡ଼ିଲେ ତୁରନ୍ତ ହସ୍ପିଟାଲ ଯିବା ଅତ୍ୟନ୍ତ ଜରୁରୀ। ତଥାପି ଏହି ବିଶ୍ୱାସ ଆମକୁ ଏହି ପୀଠର ପ୍ରାଚୀନ ଲୋକ ଅବସ୍ଥା ବିଷୟରେ ଏକ ଧାରଣା ଦିଏ। ମହାଶିବରାତ୍ରି ରାତିରେ ଆରଡ଼ି ଧାମର ଦୃଶ୍ୟ ସମ୍ପୂର୍ଣ୍ଣ ବଦଳିଯାଏ। ଚାରିଆଡ଼େ ଭକ୍ତଙ୍କ ଭିଡ଼, ହର ହର ମହାଦେବ ଧ୍ୱନି, ମନ୍ଦିରର ଚାରିପଟେ ଦୀପର ଆଲୋକ, ଧୂପର ସୁଗନ୍ଧ ଆଉ ରାତିର ନୀରବତାକୁ ଭାଙ୍ଗୁନଥିବା ଘୁଙ୍ଗୁଡ଼ିର ଶବ୍ଦ। ଭକ୍ତମାନେ ରାତି ରାତି ଜାଗି ବାବାଙ୍କ ଦର୍ଶନ ଅପେକ୍ଷା କରନ୍ତି। ଜାଗର ସମୟରେ ଆରଡ଼ି ଧାମ ଏକ ବିଶାଳ ତୀର୍ଥଯାତ୍ରା କେନ୍ଦ୍ରରେ ପରିଣତ ହୁଏ। ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି, କେହି ପରିବାର ସହ, କେହି ସାଙ୍ଗମାନଙ୍କ ସହ, ଆଉ କେହି ଏକାକୀ। କିନ୍ତୁ ସମସ୍ତଙ୍କ ମୁହଁରେ ଗୋଟିଏ ଆଶା, ବାବାଙ୍କ ଦର୍ଶନ। କେହି ଚାକିରି ପାଇଁ ପ୍ରାର୍ଥନା କରନ୍ତି, କେହି ପରିବାରର ମଙ୍ଗଳ ପାଇଁ, କେହି ନିଜର ଦୁଃଖ ଦୂର ହେବା ପାଇଁ, ଆଉ କେହି କେବଳ ଗୋଟିଏ ଦର୍ଶନ ପାଇଁ ଶହ ଶହ କିଲୋମିଟର ଯାତ୍ରା କରି ଆସନ୍ତି। ଏହି ସ୍ଥାନର କୌଣସି ମାପ ନାହିଁ, କାରଣ ଭକ୍ତିରେ ପ୍ରମାଣ ଖୋଜାଯାଏ ନାହିଁ, ଭକ୍ତିକୁ ଅନୁଭବ କରାଯାଏ। କଳ୍ପନା କରନ୍ତୁ, ରାତି ଗଭୀର ହୋଇଯାଇଛି, ଭକ୍ତଙ୍କ ଭିଡ଼ ଧୀରେ ଧୀରେ କମୁଛି, ବୈତରଣୀ ନଦୀ ଶାନ୍ତ ଭାବରେ ବହୁଛି, ମନ୍ଦିର ଭିତରେ ଦୀପ ଜଳୁଛି, ଆଉ ଦୂରରୁ ଶୁଭୁଛି ଘଣ୍ଟିର ମୁଗ୍ଧ ଧ୍ୱନି। ଏହି ପରିବେଶରେ ମନରେ ଗୋଟିଏ ପ୍ରଶ୍ନ ଆସେ, ଏହି ସ୍ଥାନକୁ ପ୍ରକୃତରେ କିଏ ପବିତ୍ର କରିଥିଲା, ମଣିଷ ନା ମହାଦେବ ନିଜେ? ଏହି ପ୍ରଶ୍ନର ଉତ୍ତର ହୁଏତ ଇତିହାସ ପାଖରେ ନାହିଁ। ଆଖଣ୍ଡଳମଣିଙ୍କ କାହାଣୀରେ ଇତିହାସ ଓ କିମ୍ବଦନ୍ତୀ ଦୁଇଟି ପାଖାପାଖି ଚାଲିଛି। କିଛି ତଥ୍ୟ ଅଧିକୃତ ସୂତ୍ରରେ ମିଳେ, ଆଉ କିଛି କାହାଣୀ ପରେ ପଢ଼ି ଲୋକମୁଖରେ ବଞ୍ଚି ଆସିଛି। ତେଣୁ ଏହି କାହାଣୀକୁ ଶୁଣିବା ସମୟରେ ଆମକୁ ଦୁଇଟି ଦିଗକୁ ସାମ୍ନା କରିବାକୁ ପଡ଼ିବ, ଇତିହାସର ପ୍ରମାଣ ଏବଂ ଲୋକଙ୍କର ଆସ୍ଥା। ଆଜି ଆରଡ଼ି ଧାମ କେବଳ ଭଦ୍ରକ ନୁହେଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଭକ୍ତମାନଙ୍କ ପାଇଁ ଏକ ପରିଚିତ ତୀର୍ଥସ୍ଥଳ। ମନ୍ଦିରରେ ପୂଜା ଚାଲିଛି, ଭକ୍ତମାନେ ଆସୁଛନ୍ତି, ବୈତରଣୀ ବହୁଛି, ଆଉ ଶତାବ୍ଦୀର ପରମ୍ପରାକୁ ବୋହି ଆରଡ଼ି ଆଜି ମଧ୍ୟ ଦଣ୍ଡାୟମାନ। ସମୟ ବଦଳିଛି, କିନ୍ତୁ ବାବାଙ୍କ ପ୍ରତି ଭକ୍ତି ବଦଳି ନାହିଁ। ତେବେ ଆଖଣ୍ଡଳମଣିଙ୍କ ସବୁଠାରୁ ବଡ଼ ରହସ୍ୟ କ'ଣ? ସେହି ରହସ୍ୟ ହୁଏତ ମାଟି ତଳେ ନୁହେଁ, ନଦୀ ଭିତରେ ନୁହେଁ, ମନ୍ଦିରର ପଥରରେ ମଧ୍ୟ ନୁହେଁ। ସେହି ରହସ୍ୟ ହୁଏତ ରହିଛି ଲକ୍ଷ ଲକ୍ଷ ଭକ୍ତଙ୍କ ବିଶ୍ୱାସରେ। କାରଣ ଯେଉଁ ଦେବତାଙ୍କ ପାଖକୁ ମଣିଷ ନିଜର ଶେଷ ଆଶା ନେଇ ଆସେ, ସେହି ଦେବତାଙ୍କ ମହିମାକୁ କେବଳ ଶବ୍ଦରେ ବର୍ଣ୍ଣନା କରିହେବ କି? ବୈତରଣୀ ନଦୀ ଉପରେ ସୂର୍ଯ୍ୟ ଅସ୍ତ ହେଉଛି, ମନ୍ଦିର ଉପରେ ସୁନେଲି ଆଲୋକ ପଡ଼ୁଛି, ଦୂରରେ ଶୁଭୁଛି ଘଣ୍ଟିର ଧ୍ୱନି, ଭକ୍ତମାନେ ହାତ ଯୋଡ଼ି ଠିଆ ହୋଇଛନ୍ତି, ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ନାମ, ବାବା ଆଖଣ୍ଡଳମଣି। ଆରଡ଼ିର ଏହି ପବିତ୍ର ଧାମ ଆମକୁ ମନେ ପକାଇ ଦିଏ, ସମୟ ବଦଳିପାରେ, ପରିସ୍ଥିତି ବଦଳିପାରେ, କିନ୍ତୁ ଭକ୍ତି ଯଦି ହୃଦୟରେ ଥାଏ, ତେବେ ଆସ୍ଥାର ଦୀପ କେବେ ଲିଭେ ନାହିଁ। ଏହି ହେଉଛି ଆରଡ଼ି ବାବାଙ୍କ ଆଖଣ୍ଡଳମଣିଙ୍କ କାହାଣୀ। ଏକ କାହାଣୀ ଯେଉଁଠାରେ ଅଛି ଇତିହାସ, ଅଛି କିମ୍ବଦନ୍ତୀ, ଅଛି ରହସ୍ୟ, ଆଉ ସବୁଠାରୁ ବଡ଼ କଥା,
ଅଛି ଭକ୍ତି। ହର ହର ମହାଦେବ।